ସାଇକେଲ କୋଉଠି ଚଢୁଥିଲୁ ସାଇକେଲ ଥିଲା କିନ୍ତୁ ନଈ ପହଁରୁଥିଲୁ ଡଙ୍ଗାରେ ଯାଉଥିଲୁ ସେଟା ଆମର ଉପର ବେଚ ତମ ବୁଢା ମାନେ କହିପାରିବେ ତମ ବୁଢା ବଞ୍ଚିତରେ କହିପାରିଥାନ୍ତେ ଆମେ ଶୁଣିଛୁ ରମେଶ ନାୟକ ଫୁଲ ରାସ୍ତା ତେଣୁ ମୋ ପିଲାକୁ ତମେ କ୍ଷମତା ଦିଅ ତମରି ପାଖରେ ସେ ତମରି ସେବା ତମରି ହିଡ଼ ବାଡ଼ କେମିତି ଦିଆଯିବ କେମିତି ବାଡ଼ ବୁଝାଯିବ କେମିତି ହିଡ଼ ଦିଆଯିବ ତୁ ଚାଲାକ ଲୋକ ତତେ ବୁଝେଇବାକୁ ମତେ ପଡିବନି ତୁ ସଂକ୍ଷେପରେ ବୁଝିପାରିବୁ ମୁଁ କଟକ ଫେରନ୍ତା ପାଗଳ ମୁଁ ଚାଲା କରୁଛି ମୁଁ କେବେ ଚାଲା ହଉରେ ଦିଥର ଫଟୋ ଭଲ କେସ୍ ହଉରେ ଜାଣିଛ ନା ହଉରେ ଶୁଣ ଦିଥର ଫଟୋ ଭଲ ତୁ କଣ କରିବୁ ବାବୁ ଶୁଣ ଏଟା କାହାରି ହାତରେ ନାହିଁ ତେଣୁ ମୋ ପିଲା ଦିଟାଙ୍କୁ ତମେ ଭୋଟ ଦିଅ ମୋ ପିଲା ଦିଟାଙ୍କୁ ତମେ ଭୋଟ ଉନ୍ନା କାହିଁକି ଉନ୍ନା ସହ କଥା ହେଇଛୁ